ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପର୍ବ ପାଇଁ ଦେଶ ଓ ରାଜ୍ୟରେ ଉତ୍ସବ ମୁଖର ପରିବେଶ। ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ, ଆଉ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ଦେଇଛି ପ୍ରତିଶ୍ରୁତି। ରାକ୍ଷୀ ଖଣ୍ଡିଏ ସୂତାରେ ଯୋଡ଼ି ହୋଇଯାଏ ଭାଇ ଓ ଭଉଣୀର ସମ୍ପର୍କ। ଭଉଣୀର ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହୁଏ ଭାଇ। ଇଏ ଏମିତିକା ସମ୍ପର୍କ ଯାହା ଦୁନିଆର ସବୁଠୁ ପବିତ୍ର, ଅତୁଟ ଓ ସୁରକ୍ଷିତ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ଝିଅ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଝିଅ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ବାଘା ବର୍ଡର ସମେତ ଦେଶର ବିଭିନ୍ନ ସ୍ଥାନରେ ଯବାନମାନଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। तो बहुत अच्छा लगा, बहुत बढ़िया लगा। राखी बांधने के लिए आए हैं तो हमारे जितने भी सैनिक भाई है उनके साथ, यहाँ की बहनें हैं, सैनिक बहनें हैं, उनके साथ भी हम राखी बांध के हमें इतना सुकून मिला है, बहुत ही खुश है। क्योंकि ऐसा जो नज़ारा है यहाँ का राखी बांधने का और इनके साथ अपना शेयर करने का, वो बहुत ही बढ़िया है। सीआरपीएफ कैंप रे मध्य रक्षाबंधन पालन हुई छि। ଦେଶର ସୁରକ୍ଷା କରୁଥିବା ଜାଗ୍ରତ ପ୍ରହରୀଙ୍କୁ ଅର୍ଗସ୍ ଟିମ୍ ପକ୍ଷରୁ ରାକ୍ଷୀ ବନ୍ଧାଯାଇଥିଲା। ବାଲିଗୁଡ଼ା 127 ସିଆର୍ପିଏଫ୍ ବାଟାଲିୟନ୍ ପରିସରରେ ମଧ୍ୟ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ସହରର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରୀମାନେ ସିଆର୍ପିଏଫ୍ ଯବାନମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଗୋଟେ ବର୍ଷ ହେଲାଣି ଆମେ ଘରକୁ ଯାଇପାରୁନୁ, ଆଉ କୌଣସି ବି ପର୍ବପର୍ବାଣି ଆମେ ଏତେ ଭଲସେ କରିପାରୁନୁ କି ସେଲିବ୍ରେଟ୍ କରିପାରୁନୁ, ଯାହା ଏଇ ସିଆର୍ପିଏଫ୍ କ୍ୟାମ୍ପ ଭିତରେ କରୁ। କାରଣ 11 ମାସ ହେଲାଣି ଟ୍ରେନିଂ ଚାଲିଥିଲା, କିନ୍ତୁ ଆଜି ଆମକୁ ଏଇଠି ସେଲିବ୍ରେଟ୍ କରିକି ବହୁତ ହିଁ ବଢ଼ିଆ ଲାଗିଲା। ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଆସିଛନ୍ତି, ବହୁତ ହି ଖୁସି ଲାଗୁଛି ଏଠି ସେଲିବ୍ରେଟ୍ କରିକି। ସେପଟେ କଟକରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ରାକ୍ଷୀ ପୂର୍ଣ୍ଣିମାରେ ବି ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ନପାରି ନିଜ କର୍ତ୍ତବ୍ୟରେ ଯୋଗ ଦେଇଥିବା ଟ୍ରାଫିକ୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ଭଉଣୀମାନେ। ତ ମୋତେ ଏଇଟା ବହୁତ ମାନେ ପ୍ରାଉଡ୍ ଫିଲ୍ ହେଉଛି ଦ୍ୟାଟ୍ ଏଇ ଜିନିଷ କରିପାରୁଛୁ, ଆଜ୍ ବିକଜ୍ ତାଙ୍କ ଡ୍ୟୁଟି ପାଇଁ ସେମାନେ କେବେ ଘରେ ରହିପାରନ୍ତିନି, ସେମାନଙ୍କୁ ଯାହା ବି ହେଲେ ମର୍ଣ୍ଣିଂରୁ ଆସି ସିଫ୍ଟ ତାଙ୍କର କରିବାକୁ ପଡ଼େ। ତ ବହୁତ ଖୁସି ଲାଗୁଛି କି ମୁଁ ସକାଳୁ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମର ପାର୍ଟ ହେଇପାରିଲି। ଫୁଲବାଣୀରେ ଯୋଡ଼ା ମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ତାର ସୁନା ଭଉଣୀ ସୁଭଦ୍ରା। ଜଗା ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧିବା ପରେ ବେଶ୍ ଖୁସି ଅନୁଭବ କରିଥିଲା। ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା। ଆଜି ରକ୍ଷା ବନ୍ଧନରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧି ଜଗା ବେଶ୍ ଖୁସି ହୋଇଥିବା ଜଗାର ମା ପୁଷ୍ପାଞ୍ଜଳି କହର ଓ ବାପା ଭୂୟାଁ କହର କହିଛନ୍ତି। ଆଜି ତ ରାକ୍ଷୀ ପୂର୍ଣ୍ଣିମା, ତାପରେ ଦିଦିମାନେ ଆଗ ବାନ୍ଧିଲେ ଜଗାକୁ ରାକ୍ଷୀ, ତାପରେ ସୁଭଦ୍ରା ବାନ୍ଧିଲା ଜଗା। 12 ଘଣ୍ଟେ ଗୋଟେ ହେଲା ଟାଇମ୍, ତଥାପି ଖାଇବା ଭୁଲିଗଲା, ସମସ୍ତେ ରାକ୍ଷୀ ବାନ୍ଧିଲେ, ବହୁତ ଖୁସିରେ ଅଛି, ଖୁସି ଲାଗିଲା। ରାକ୍ଷୀ ଅବସରରେ ଝାରପଡ଼ା ଜେଲ୍ ପରିସରରେ ଥିବା ମଧୁରମୟଠାରେ କୁନି କୁନି ପିଲାମାନେ ରାକ୍ଷୀ ବାନ୍ଧି ପରସ୍ପରକୁ ମିଠା ଖୁଆଇ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଛନ୍ତି। ଏଠି ବହୁତ ଭାଇମାନେ ଅଛନ୍ତି, ବହୁତ ଭଉଣୀମାନେ ଅଛନ୍ତି, ମାହୋଲଟା ପୁରା ବଢ଼ିଆ ଖୁସିରେ ଲାଗୁଛି। ବେଶୀ ଭାଇ ଭଉଣୀ ଅଛି, ବେଶୀ ଗହଳି ଲାଗୁଛି, ବହୁତ ଭଲ ଲାଗୁଛି। ଭାଇମାନେ ଆମକୁ ସଦାବେଳେ ରକ୍ଷା କରିବେ, ଆମେ ରାକ୍ଷୀ ବାନ୍ଧିଲୁ। ମୟୂରଭଞ୍ଜ ଉତଳାରେ କୁକୁଡ଼ା ଖାଇ ଗାଁରେ ଜଙ୍ଗଲରେ ରାକ୍ଷୀ ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ଏହି ଅବସରରେ ଗୋମାତାଙ୍କୁ ପୂଜା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉତଳା ବନ ବିଭାଗ କର୍ମଚାରୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଏବଂ ଉତଳା ଏନ୍ଏସି ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ଆଉ ଏ ଗାଁର ପିଲାମାନେ, ମୋର ଛାତ୍ରଛାତ୍ରୀମାନେ, କିଛି ଆମ ବିଶ୍ୱ ହିନ୍ଦୁ ପରିଷଦର କିଛି ସଦସ୍ୟ, ଏମାନଙ୍କୁ ନେଇକି କିଛି କାର୍ଯ୍ୟକ୍ରମ କରିବା ବୋଲି ଭାବିଲେ। ତେଣୁ ଏଇଠି ଆଜି ଗୋଟିଏ ଅଧିକା କାମ କଲେ ଆମେ ଗୋରୁ ପୂଜାଟା, ଯେଉଁଟା ଗତ ବର୍ଷ କରିନଥିଲେ, ଏ ବର୍ଷ ଗୋରୁ ପୂଜା, ଆଉ ଦ୍ୱିତୀୟତଃ ରକ୍ଷାବନ୍ଧନ। ଆଉ ଗଛ ତ ଆମ ପାଇଁ ଭଗବାନ, ତେଣୁ ଗଛକୁ ଆମେ କେବେ ବି ଭୁଲି ପାରିବା ନାହିଁ।
मालकानगिरी चालाणगुड़ा ठारे थिबा केजीबीबी स्कूल रो छात्री माने निजे राखी प्रस्तुत करी निजो सांगसाथी और वृक्ष को पिंधाई चंती। राखी प्रस्तुत पाई एमाने व्यवहार करितले गच्छर पत्र ओ फूल। आज राखी पूर्णिमा, यही पूर्णिमा रे आमे जमते आम भाई मानू राखी बांधु जपरी आम बाहर जाकिना आम गच्छ वृक्ष लता एम को राखी बांधुचु जमी भाई आमको रक्षा करमती गच्छ पत्र लता आमको आमको रक्षा कर। गत दुई वर्ष धरी कोरोना कटकणा जो प्रतबंधक भितर पालन होता राखी हेले चलित थर कटका कोहल होडंबर राखी पालन कर। ब्यूरो रिपोर्ट, अर्गस न्यूज़।